କଥାରେ ଅଛି, ଏମିତି ଏକ ସମୟ ଆସିବ ଯେବେ ଶ୍ରାବଣୀ ଫାଟିବ ଭୂଇଁ ଆଉ ପର୍ବତେ ଫୁଟିବ କଇଁ। ପର୍ବତରେ କଇଁ ଫୁଟିବ କି ନାହିଁ ତାହା ତ ଜଣା ନାହିଁ, ହେଲେ ଶ୍ରାବଣରେ କିନ୍ତୁ ଭୂଇଁ ଫାଟି ଆଁ କରିଛି, ତା ସାଙ୍ଗକୁ ଦାଉ ସାଜୁଛି କେନାଲ ପାଣି। ଦୀର୍ଘ ବର୍ଷ ଧରି ଠିକ ସମୟକୁ କେନାଲରେ ପାଣି ଆସୁନି, ଧାରା ଶ୍ରାବଣରେ ବର୍ଷା ବିନ୍ଦୁଏ ବି ଦେଖା ନାହିଁ, ଏପଟେ କେନାଲରେ ବି ପାଣି ନାହିଁ, ଫଳରେ ଧାନ ତଳି ବିଲ ଫାଟି ଆଁ କଲାଣି। ଏଭଳି ସ୍ଥିତି ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକର ଛୋଟି ନଟରା, କାଳିଦହି, ସିଡ଼ୁ ଓ କରମୁହା ଅଞ୍ଚଳରେ। ଆକାଶରେ ବର୍ଷା ନାହିଁ କି କେନାଲରେ ପାଣି ନାହିଁ, ଧାନ ତଳି ପାଇଁ ପାଣି ଏବେ ଏକାନ୍ତ ଆବଶ୍ୟକ, ହେଲେ ପାଣିର ନାଗନ୍ଧ ନାହିଁ। ଇଏ ହେଉଛି ଏହି ଅଞ୍ଚଳ ଦେଇ ଯାଇଥିବା ଇରିଗେସନ ବିଭାଗର 5 ନମ୍ବର କେନାଲ। କେନାଲ ଏବେ ଶୁଖିଲା ପଡ଼ିଛି, ଅନେକ ଧାନ ତଳି ପାଣି ଅଭାବରୁ ଜଳି ଯାଇ ହଳଦିଆ ପଡ଼ିଗଲାଣି। କିଛି କିଛି ବିଲରେ ଗାଈ ଛେଳିକୁ ତଳି ଖୁଆଇ ଦେଲେଣି ଚାଷୀ। ଚାଷୀମାନଙ୍କ କହିବା ଅନୁସାରେ 5 ନମ୍ବର କେନାଲ ଉପର ମୁଣ୍ଡରେ ତଥା ଛାଣିପୁର ପଞ୍ଚାୟତ କୂଅ ପୁଲ ତଳେ ଥିବା ସୌପନି ଭାଙ୍ଗି ପାଣି ସବୁ ଗଭୀର ନଦୀକୁ ପଳାଇ ଯାଉଛି, ଫଳରେ କେନାଲର ତଳମୁଣ୍ଡରେ ଥିବା ଏହି ଗାଁର ଚାଷୀମାନେ ଜଳସେଚନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଟୋଟାଲି କେବେ ଆସୁନି ପାଣି, କେନାଲ ତ ରିପେୟାରିଂ ନାହିଁ, ସଫେଇ ନାହିଁ, କିଛି ନାହିଁ, ଯାହା ପାଣି ଆସୁଛି କୂଅପଲରେ ଯାଉଛି, କୂଅପଲ ରିପେୟାରିଂ ଟୋଟାଲି ହେଇନି। ଆଉ ପ୍ରଶାସନକୁ ଜଣେଇଲେ ବି ତହସିଲଦାର ଇରିଗେସନ ଅଫିସ ଯାହାକୁ ଜଣେଇଲେ ବି କେହି ଶୁଣୁନାହାନ୍ତି, କି ଆସୁନାହାନ୍ତି ଦେଖିବା ପାଇଁ। ଇଏ 10-15 ବର୍ଷ ସମସ୍ୟା। ଚାଷ ଆଜ୍ଞା, ବର୍ଷା ଯଦି ହୁଏ ଚାଷ ହେବ, ନହେଲେ ତଳି ଦେଖୁଛନ୍ତି ତ ମରିଛି, ମରିବ ଏମିତି, ଆଉ କେହି ଚାଷ କରିବାର ନାହିଁ। ଲୋନ୍ କରିଛୁ ଯେଉଁ ସୋସାଇଟିରୁ, ବ୍ୟାଙ୍କରୁ ଭଲ ମନ୍ଦ ଲୋନ୍ କରି ଆଣିଛୁ, ପଇସା ଧାନ କିଣି ଆଣି ପକାଇଛୁ, ସାର କିଣିଛୁ, ଯଦି ଚାଷ ନହେବ ସେମିତି ରହିବ, ତା'ପରେ ଲୋକ ସୁଇସାଇଡ଼ କରିବେ, କି କୁଆଡ଼େ ଯିବେ, କ'ଣ କରିବେ, ସବୁ ତା ପାଇଁ ସରକାର ଦେଇ। ଆଜ୍ଞା, ବର୍ଷା ନାହିଁ, ଖରାରେ ତଳି ସବୁ ଜଳିଗଲାଣି, ବିଲ ଫାଟିକିରି ଆଁ କଲାଣି, କିଛି ଚାଷର କୌଣସି ସୁବିଧା ନାହିଁ, କେନାଲରେ ପାଣି ଆସୁନି। 5 ନମ୍ବର କେନାଲ ଆଜ୍ଞା, କ'ଣ କେନାଲରେ ପାଣି ଆସୁନି, କ'ଣ ସମସ୍ୟା ହେଉଛି? ସମସ୍ୟା ହେଉଛି କୂଅପଲ ବୋଲି ଆମର କରୁମା ଆଗକୁ ଅଛି ଗୋଟେ କୂଅପଲ, ସେଇଟା ନଷ୍ଟ ହୋଇଯାଇଛି, ତା ଦେହରୁ କିଛି ଅଂଶ ଯାହା ପାଣି ଆସୁଛି କିଛି କୂପରେ ନଷ୍ଟ ହେଉଛି, କିଛିଟା ଆସୁଛି ସେଇ କରୁମା ପର୍ଯ୍ୟନ୍ତ ଯଥା କଥା, ଆଉ ଆମେ କେବେ 10-15 ବର୍ଷ ଭିତରେ ପାଇନୁ ପାଣି। ଏବେ ଏଇ ଚାଷୀମାନେ ଚାଷ କରିବା ପାଇଁ କେବଳ ବର୍ଷା ପାଣି ଉପରେ ନିର୍ଭର କରୁଛନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଏହି ସୌପନିର ମରାମତି ବା ପୁନରୁଦ୍ଧାର ବାବଦରେ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ। ଏହି ସମସ୍ୟା ଏହି ଅଞ୍ଚଳରେ 1 ବର୍ଷର ନୁହଁ, ଦୀର୍ଘ ବର୍ଷ ଧରି ଏଭଳି ସ୍ଥିତି ଉପୁଜୁଛି। ଯେଉଁ ବର୍ଷ ଇନ୍ଦ୍ର ଦେବତାଙ୍କ କୃପା ଦୃଷ୍ଟି ପଡୁଛି, ଧାନ ଫସଲ ହେଉଛି, ନହେଲେ ନାହିଁ। କେନାଲ ଥାଇ ବି ନଥିଲା ଭଳି, ଜଳସେଚନର ସବୁକିଛି ବ୍ୟବସ୍ଥା ଥାଇ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟ ନ ହୋଇପାରିବା ଓ ବିଭାଗୀୟ ଅବହେଳା ହେତୁ ଚାଷ ବିଲରେ ପାଣି ପହଞ୍ଚି ପାରୁନି, ଏବେ ବିଭାଗ ତତ୍ପର ହେବେ ବୋଲି ଆମର ଆଶା। କଟକରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।